ଆଜ୍ଞା ନମସ୍କାର। ଆପଣମାନେ ପୁରାଣରେ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ଶୁଣିଥିବେ, କିନ୍ତୁ ମଡ଼ର୍ଣ୍ଣ ଯୁଗର ସାବିତ୍ରୀ ଗୋଟେ କବିତା ଲେଖିଛି, ଆସନ୍ତୁ ଶୁଣିବା। ମଡ଼ର୍ଣ୍ଣ ଯୁଗର ସାବିତ୍ରୀଙ୍କୁ ନେଇ ଲେଖିଛି ଏଇ କବିତା। ମଡ଼ର୍ଣ୍ଣ ଯୁଗର ସାବିତ୍ରୀଙ୍କୁ ନେଇ ଲେଖିଛି ଏଇ କବିତା। ସେଇମାନଙ୍କର ବ୍ୟବହାର ପାଇଁ ବଢ଼ୁଛି ମୁଣ୍ଡରେ ଚିନ୍ତା। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ସ୍ୱାମୀକୁ ସିନା ପୂଜନ୍ତି, ବର୍ଷ ସାରା ବୋଲକରା ସ୍ୱାମୀ ତାଙ୍କ ଇସାରାରେ ଚାଲୁଥାନ୍ତି। କଥା କଥା କରେ ଶାଶୁ ଶ୍ୱଶୁରଙ୍କୁ ଉଠାଇ ଦିଅନ୍ତି ହାତ। ଭାଗ୍ୟକୁ ଆଦରି ବଞ୍ଚନ୍ତି ସେମାନେ, ମନ ହୁଅଇ ଅଶାନ୍ତ। ନେଟ୍ ଶାଢ଼ୀକୁ ଚଏସ୍ କରନ୍ତି, ଦେହ ଦିଶୁଥାଏ ଅଧା। ମ୍ୟାଚିଂ କରିକି ସିନ୍ଦୁର ଲଗାନ୍ତି, କିଏ ଦବ ତାଙ୍କୁ ବାଧା? ମୋବାଇଲ ଧରି ରିଲ୍ସ କରନ୍ତି ରୂପ ଯୌବନ ଦେଖାଇବାକୁ। ସବୁଦିନ ତାଙ୍କ ଫଲୋଅର୍ସ ବଢ଼ନ୍ତି, ଲଜ୍ଜା ଲାଗେ ନାହିଁ ତାଙ୍କୁ। ଓଡ଼ିଶା ସଂସ୍କୃତି ପରମ୍ପରା ଠାରୁ ରହିଥାନ୍ତି ବହୁ ଦୂରେ। ପଡ଼ୁନାହିଁ ଆଉ ମୁଣ୍ଡରେ ଓଢ଼ଣା ବାହାଘର ହେଲା ପରେ। କଟାଫଟା ଡ୍ରେସ୍ ପିନ୍ଧୁଥାନ୍ତି ପିଲା, ନଥାଏ କାହାକୁ ଡର। ପିଲାଦିନୁ ତାଙ୍କୁ ଗେହ୍ଲାରେ ବଢ଼ାନ୍ତି, ନ ଦେଇ ଟିକେ ସଂସ୍କାର। ଗୋଟିଏ ସ୍ୱାମୀରେ ମନ ବୁଝେ ନାହିଁ, କରୁଥାନ୍ତି ଚୋରା ପ୍ରୀତି। ତଥାପି ଭାଙ୍ଗେନି ମୁହଁର ଫୁଟାଣି, ଭାବନ୍ତି ସତୀ ସାବିତ୍ରୀ। ମଡ଼ର୍ଣ୍ଣ ଯୁଗର ସାବିତ୍ରୀଙ୍କୁ ନେଇ ସବୁଠାରେ ଚର୍ଚ୍ଚା ହୁଏ। ସହି ହେଉନାହିଁ କଠୋର ଯନ୍ତ୍ରଣା, ତାଙ୍କୁ ସମ୍ଭାଳିବ କିଏ? ସହି ହେଉନାହିଁ କଠୋର ଯନ୍ତ୍ରଣା, ତାଙ୍କୁ ସମ୍ଭାଳିବ କିଏ?